ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଫାଷ୍ଟ କହୁଛି ଯେ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ କମଳା ୱାର୍କ ଆଣ୍ଡ ଲାଇଫ୍ ଷ୍ଟାଇଲ। ସମସ୍ତେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ବଢ଼ିଆ ବଢ଼ିଆ ନୂଆ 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 ଜିନିଷ ସବୁ ଦେଖନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି 77 ଏଇ ପବିତ୍ର ଦିବସଟି ହେଲା। ଅଗଷ୍ଟ ମାସ ମାନେ 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଅଭିନନ୍ଦନ। ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ନମସ୍କାର। ତ ଏଇଠି ଦେଖନ୍ତୁ ଆମର ଏଇଠି ପତାକା ପୀଠ ମାନେ ସଜା ଚାଲିଛି। ପତାକା ଉତ୍ତୋଳନ ପାଇଁ ଆମର 2 ଜଣ ସାର ସଜାଉଛନ୍ତି। ଆମର ଏଠି ଇଏ ହେଉଛନ୍ତି ଧନେଶ୍ୱର ସାର ଆଉ ରାକେଶ ସାର, ଏମାନେ ମାନେ ସାଜସଜା ଚାଲିଛନ୍ତି। ଲିଲି ଦିଦି ଆମର ବି ସଜାଉଛନ୍ତି ଛୁଆମାନଙ୍କୁ ନେଇକି। ତ ସମସ୍ତେ ସମସ୍ତଙ୍କ କାମରେ ବିଜି ମାନେ ବ୍ୟସ୍ତ। ତାପରେ ଆମର ପ୍ରଭାତ ଫେରି ହେବ, ଗାଁ ସାରା ବୁଲିବେ ଛୁଆ। ପ୍ରଭାତ ଫେରି ଭାଷଣ, ପତାକା ଉତ୍ତୋଳନ ଭାଷଣ, କିଛି ଏମିତି ନାଚ। ଆମେ ତ ପିଲାମାନଙ୍କୁ ଗାଁ ଦାଣ୍ଡରେ ସଜେଇ ଦେଇଛୁ, ମାନେ ଅଙ୍ଗନବାଡ଼ି ଦିଦି, ଆମ ହେଲ୍ପର, ଆମ ଟିଚର ମାନେ ସମସ୍ତେ ମିଶିକି ଛୁଆମାନଙ୍କୁ ଗାଁ ଦାଣ୍ଡରେ ସଜେଇ ଦେଇଛୁ। ତାପରେ ଦେଖନ୍ତୁ
respected principal, teacher and all my friends. My name is Jasmin Swai. Today is 15th August. We are celebrating 77th Independence Day of our country. I wish you all a very happy Independence Day. Independence Day is the most important day of our day of India. On this day in 1947, India got freedom from the British rule after long years of slavery. Many freedom fighters sacrificed from the British rule. Many freedom fighters. I'm proud to be a Indian. Thank you. ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଏବଂ ଗୁରୁମାମୁଁ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରିଅଛି। ଆଜି ଆମେ ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। 200 ବର୍ଷ ଧରି ଆମକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ରକ୍ଷା କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରଶଂସା ଯେତେ କରିବି ସାରି ନାହିଁ। ସେମାନଙ୍କ ମଧ୍ୟରୁ ଜାତିର ଆମେ ଏଠାରେ ଏକତ୍ରିତ ହୋଇଛୁ। 15 ଅଗଷ୍ଟ ହେଉଛି ଭାରତର ଜାତୀୟ ପର୍ବ। ଭାରତ 15 ଅଗଷ୍ଟ 1947 ବ୍ରିଟିଶ ଶାସନରୁ ମୁକ୍ତି ହୋଇ ସ୍ୱାଧୀନ ରାଷ୍ଟ୍ର ହେଲା। ଆମେ ଏହି ଦିନକୁ କେବେ ବି ଭୁଲି ନାହିଁ ଏବଂ ଏହି ଦିନକୁ ସ୍ୱାଧୀନତା ଦିବସ ଭାବେ ତା ସହିତ ପାଳନ କରିଆସିଛୁ। ଆମେ ଆମ ଦେଶ ଭାରତକୁ ସ୍ୱାଧୀନ କରିବା ତୀରା।